ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରକୁ ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ 2ଟି ହ୍ୱାଟ୍ସଆପ୍ ଟ୍ରିକ୍ ବିଷୟରେ ନେଇକି ଆସିଛୁ। ଚାଲନ୍ତୁ ଆରମ୍ଭ କରିବା। ମୁଁ ବର୍ତ୍ତମାନ ମୋର ହ୍ୱାଟ୍ସଆପ୍କୁ ଓପନ୍ କରି ନେଉଛି। ହ୍ୱାଟ୍ସଆପ୍ ଓପନ୍ କରିବା ମାତ୍ରେ ଦେଖନ୍ତୁ ମୋର ଗୋଟିଏ ଭଏସ୍ ମେସେଜ୍ଟି ଏଠି ଅଛି। ଏହି ଭଏସ୍ ମେସେଜ୍ଟି ଯଦି ମୁଁ ପ୍ଲେ କରୁଛି, ମୋ ପାଖରେ ଥିବା ବନ୍ଧୁମାନେ ବା ମୋ ପାଖରେ ଥିବା ଲୋକମାନେ ଶୁଣିପାରିବେ। ଯଦି ଏହି ଭଏସ୍ ମେସେଜ୍ଟି ମୁଁ ଚାହୁଁଛି ସିକ୍ରେଟ୍ରେ ଶୁଣିବା ପାଇଁ ବିନା ଇୟରଫୋନ୍ରେ, ତାହେଲେ କେମିତି ଆମେ ଶୁଣିବା? ଯଦି ବି ଏ ଭଏସ୍ ମେସେଜ୍ରେ କୌଣସି ପ୍ରାଇଭେଟ୍ ଜିନିଷ ଥାଏ ବା କୌଣସି ଅଶ୍ଳୀଳ ଜିନିଷ ଥାଏ, ଯଦି ଆଖପାଖର ଲୋକମାନେ ଶୁଣିବେ ତାହେଲେ ଆମକୁ ସେମାନେ ଖରାପ ଭାବିବେ। ତେଣୁକରି ମୁଁ ଯାହା ଯେମିତି ବତାଉଛି ଆପଣ ସେମିତି କରିବେ। ଯଦି ଭଏସ୍ ମେସେଜ୍ଟି ଆପଣ ଶୁଣିବେ କିନ୍ତୁ ଆପଣଙ୍କ ପାଖରେ ଥିବା କୌଣସି ଲୋକ ଶୁଣିପାରିବେ ନାହିଁ, ତାହା ପୁଣି ବିନା ଇୟରଫୋନ୍ରେ। ଭଏସ୍ ମେସେଜ୍ଟି ଆସିବା ମାତ୍ରେ ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ତାପରେ ଏଇ ଯେଉଁ ପ୍ଲେ ବଟନ୍, ଟ୍ରାଙ୍ଗେଲ୍ ପ୍ଲେ ବଟନ୍ଟି ଅଛି, ତା ଉପରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କ ଫୋନ୍ଟିକୁ ଆପଣ ନିଜ କାନ ପାଖକୁ ନେଇଯାଆନ୍ତୁ। ଦେଖିବେ ଆପଣ କେବଳ ଶୁଣିପାରିବେ ଏବଂ ଆପଣଙ୍କ ବନ୍ଧୁମାନେ ଶୁଣିପାରିବେ ନାହିଁ। ଏହା ସତ କି ନାହିଁ ଆପଣ ଟ୍ରାଏ କରି ଦେଖନ୍ତୁ, ଏଇଟା 100% ସତ। ଆପଣ ଜାଣିନାହାନ୍ତି, ଏଇଟା ଆପଣଙ୍କ ହ୍ୱାଟ୍ସଆପ୍ରେ, ସମସ୍ତଙ୍କ ହ୍ୱାଟ୍ସଆପ୍ରେ ଅଛି। ଯଦି ବିଲିଭ୍ ନ ହେଉଛି ତାହେଲେ ଆମ ଭିଡ଼ିଓକୁ ଡିସ୍ଲାଇକ୍ ମଧ୍ୟ କରିପାରିବେ। ଆପଣ ଭିଡ଼ିଓ ଛାଡ଼ି ଯାଆନ୍ତୁ ନାହିଁ। ଆପଣମାନଙ୍କୁ ଆହୁରି ଏକ ସୁନ୍ଦର ଟ୍ରିକ୍ଟି ଅଛି। ଦ୍ୱିତୀୟ ଟ୍ରିକ୍ଟି ହେଉଛି ହ୍ୱାଟ୍ସଆପ୍ରେ ବ୍ଲୁ ଟିକ୍, ଯେଉଁଟା ବ୍ଲୁ ଟିକ୍ ଡବଲ୍ ଟିକ୍ ମାନେ ଆପଣ ଯାହାକୁ ମେସେଜ୍ ପଠାଉଛନ୍ତି ସେ ବନ୍ଧୁ ଜଣକ ଆପଣଙ୍କ ମେସେଜ୍କୁ ଦେଖିବା, ମେସେଜ୍କୁ ରିସିଭ୍ କରିବା ମାତ୍ରେ ହିଁ ଗୋଟିଏ ଟିକ୍ ବ୍ଲୁ ହୋଇଯାଏ ଆଉ ମେସେଜ୍ ପଢ଼ିସାରିବା ପରେ 2ଟି ଟିକ୍ ବ୍ଲୁ ହୋଇଯାଏ। ତେଣୁକରି ଆପଣ ସହଜରେ ଜାଣିପାରିବେ ଆପଣ ବନ୍ଧୁ ମେସେଜ୍ଟି ପଢ଼ିପାରିଛନ୍ତି। ଯଦି ସେ ଆପଣଙ୍କୁ ରିପ୍ଲାଏ ନ କରନ୍ତି ତାହେଲେ ଆପଣଙ୍କୁ ଖରାପ ଲାଗିବ। ତେଣୁକରି ଆପଣଙ୍କୁ ଯଦି ମଧ୍ୟ ଆପଣଙ୍କ ବନ୍ଧୁ ଏହିଭଳି ଭାବରେ ମେସେଜ୍ ପଠାଉଛନ୍ତି, ଆପଣ ପଢ଼ିକିରି ରିପ୍ଲାଏ ଦେଉନାହାନ୍ତି, ସେ ମଧ୍ୟ ଆପଣଙ୍କୁ ଖରାପ ଭାବୁଥିବେ। ତେଣୁକରି ମୁଁ ଆପଣଙ୍କୁ ଏକ ଟ୍ରିକ୍ ବିଷୟରେ ବତେଇବି, ଯାହାଦ୍ୱାରା ଆପଣ ଯେକୌଣସି ଫ୍ରେଣ୍ଡକୁ ମେସେଜ୍ ପଠାଇବେ କିନ୍ତୁ ଆପଣଙ୍କୁ ଯେକୌଣସି ଫ୍ରେଣ୍ଡ ମେସେଜ୍ ପଠାଇବେ, ଆପଣ ମେସେଜ୍ ପଢ଼ିଲେ କି ନ ପଢ଼ିଲେ ସିଏ ଆଉ ଜାଣିପାରିବେ ନାହିଁ। ତେଣୁକରି ସେ ସେଟିଂଟି ଆମେ କେମିତି କରିବା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ହ୍ୱାଟ୍ସଆପ୍ର ହୋମ୍ ପେଜ୍କୁ ପଳାଇଯିବେ। ହୋମ୍ ପେଜ୍ ଗଲା ପରେ ଉପରେ ଯେଉଁ 3ଟି ଡଟ୍ ଦେଖାଯାଉଛି ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ମାତ୍ରେ ସେଟିଂକୁ କ୍ଲିକ୍ କରିନେବେ। ସେଟିଂ କ୍ଲିକ୍ କରିବା ମାତ୍ରେ ଆକାଉଣ୍ଟ ଅପ୍ସନ୍ଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ପ୍ରାଇଭେସି, ପ୍ରଥମ ଅପ୍ସନ୍ ପ୍ରାଇଭେସି ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରାଇଭେସି ଉପରେ କ୍ଲିକ୍ କରିନେଲା ପରେ ଆପଣ ଟିକେ ତଳକୁ ଚାଲିଯିବେ, ରିଡ୍ ରିସିପ୍ଟ ମୋଡ୍ ଅଫ୍ କରିଦେବେ। ବର୍ତ୍ତମାନ ମୁଁ ଅଫ୍ କରିକି ରଖିଛି, ଯଦି ଆପଣ ଏଠି ଅନ୍ କରିକି ରଖୁଛନ୍ତି ତାମାନେ ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ମେସେଜ୍ ପଠାଉଛନ୍ତି ସେ ବ୍ୟକ୍ତି ଜାଣିପାରିବେ ଆପଣ ମେସେଜ୍ ପଢ଼ିଲେ କି ନାହିଁ। ଯଦି ଆପଣ ଏହାକୁ ଅଫ୍ କରି ରଖିଦେବେ ତାହେଲେ ଆପଣଙ୍କୁ ଯେଉଁ ବନ୍ଧୁ ମେସେଜ୍ ପଠାଉଛନ୍ତି ସେ ଜାଣିପାରିବେ ନାହିଁ ଆପଣ ମେସେଜ୍ ରିସିଭ୍ କରିଛନ୍ତି କି ପଢ଼ିଛନ୍ତି କି ନା ନାହିଁ। ତେଣୁକରି ମୁଁ ବର୍ତ୍ତମାନ ଅଫ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିଲେ ଅଫ୍ କରିଦେଇକି ଯଦି ମୁଁ କୌଣସି ବନ୍ଧୁକୁ ମେସେଜ୍ ପଠାଇବି ସିଏ ଦେଖିଲେ କି ନାହିଁ, ମୁଁ କତିକି କିଛି ରିପ୍ଲାଏ ଆସିବ ନାହିଁ। ଦେଖନ୍ତୁ ମୁଁ ଗୋଟିଏ ମେସେଜ୍ ପଠାଉଛି, ଦେଖନ୍ତୁ ଏଇଟା ଗୋଟିଏ ଟିକ୍ରେ ହିଁ ରହିଲା। ମେସେଜ୍ ସେଣ୍ଡ ହେବା, ମେସେଜ୍ ପଢ଼ିବା, ମେସେଜ୍ ଦେଖିବା, ମେସେଜ୍ ରିସିଭ୍ କରିବା, କୌଣସି ନୋଟିଫିକେସନ୍ ଆପଣଙ୍କୁ ଆସିଲାନି। ସେହିଭଳି ଭାବରେ ଯଦି ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ମେସେଜ୍ କରନ୍ତି ସେ ମଧ୍ୟ କୌଣସି ନୋଟିଫିକେସନ୍ ପାଇପାରିବେ ନାହିଁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଏ ଭିଡ଼ିଓକୁ ଲାଇକ୍ କରି ଏ ଭିଡ଼ିଓକୁ ସେୟାର କରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ନ ଲାଗିଥାଏ ଯାହା ବୋଲି ଡିସ୍ଲାଇକ୍ ଦେବେ, ଆଉ ଯଦି କିଛି କମେଣ୍ଟ ଦେବାର ଅଛି ଆମ କମେଣ୍ଟ ବକ୍ସରେ ଦେଇପାରିବେ।